ସାଙ୍ଗରେ ଡିନାମାଇଟ୍ ଆଣିବାକୁ ଭୁଲିବନି। ଘାଇ ଜୋରଦାର ହେବା ଦରକାର। ବନ୍ଧ ଭାଙ୍ଗିଲେ ତ ନୂଆ ବନ୍ଧ ତିଆରି ହେବ, ଆଉ କାମ ଆମକୁ ହିଁ ମିଳିବ। ବନ୍ୟା କ'ଣ ସବୁଥିରେ ଆସୁଛି ନା କ'ଣ? ଏଇଟା ହେଉଛି ଆମ ପାଇଁ ମଉକା। ଏହା ମୁଁ କହୁନି, ରାତାରାତି ଏହି ପ୍ଲାନ୍ ରଚିଥିଲେ ବହୁଚର୍ଚ୍ଚିତ ମାମୁଁ ଭରଦା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟବନ୍ଧ। ବନ୍ୟା ସମୟରେ ସାଧାରଣ ଜନତା କେମିତି ବଳି ପଡ଼ୁଛନ୍ତି ମହାଖଲାସାରେ ଆମେ ଦେଖାଇବୁ ଆଜି ଏହି ଏପିସୋଡ଼ରେ। ଓଡ଼ିଶାର 6ଟି ଜିଲ୍ଲା ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ଯାଜପୁର କଥା ତ ନ କହିବା ଭଲ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର କୋତପୁର ପଞ୍ଚାୟତର କୋଲ ନଦୀ କୂଳରେ ନଦୀବନ୍ଧ ରମାପୁର ଓ ବୃଦ୍ଧ ଲିଙ୍ଗରାଜପୁର ଗାଁ ମଝିରେ ଡିନାମାଇଟ୍ ଲଗାଇ 300 ଫୁଟର ମନୁଷ୍ୟକୃତ ଘାଇ କରାଯାଇଛି, ଯାହାଦ୍ୱାରା ଲକ୍ଷାଧିକ ଜନଜୀବନ ବିପଦ ଆଡ଼କୁ ଠେଲି ହୋଇଯାଇଛି। ଆଉ ତା ସହିତ ହେକ୍ଟର ହେକ୍ଟର ଚାଷ ଜମି ସାରଖାର ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେ ଧର୍ମଶାଳା ଯେଉଁଠି ସ୍ମିତାରାଣୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିଲା। ଆଉ ଏ ହେଉଛି ସେ ଧର୍ମଶାଳା ଯାହା ଆଜି ପାଲଟିଯାଇଛି ଖଣି ମାଫିଆଙ୍କ ଆଡ୍ଡା। ଡିନାମାଇଟ୍ ଲଗାଇ ପାହାଡ଼ ଫଟାଇ ଖଣି ଚୋରି କାମ ବଡ଼ ଜୋରସୋର ଚାଲିଛି। ମୁଁ ତ ଭାବୁଛି ପ୍ରଶାସନ କିଛି ଜାଣିନଥିବ ପ୍ରାୟ। ଆପଣମାନେ କ'ଣ ଭାବୁଛନ୍ତି? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବନ୍ୟା ସମୟରେ 300 ଫୁଟର ଘାଇ ସୃଷ୍ଟି ହୋଇଛି, ଏହା ମନୁଷ୍ୟକୃତ ବୋଲି ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ମାନି ନେଇଛନ୍ତି। ଏବେ ଏଇଠି ସାଧାରଣ ପ୍ରଶ୍ନ ଉଠୁଛି, ଏତେ ଅରାଜକତା କ'ଣ ପାଇଁ? ନବୀନ ରାଜରେ ପୁଣି ଅରାଜକତା? ଧର୍ମଶାଳାର ସରକାରୀ ରାଜନେତାମାନଙ୍କର ଚିନ୍ତାଧାରା ଏତେ ଘୃଣ୍ୟ ଆଜି କାହା ପାଇଁ? ଆପେ ବଞ୍ଚିଲେ ବାପାର ନା, ଯାହାଦ୍ୱାରା ଏଠି ନିଜ ସାଧାରଣମାନେ ବଳି ପଡ଼ୁଛନ୍ତି। ଆଉ ଏପଟେ ବିଜେପି ଯୁକ୍ତି ରଖି କହିଛି ଯେ ଏହା ଖୋଦ ସରକାରୀ ଦଳର ରାଜନେତାମାନେ କରିଛନ୍ତି। ରମାପୁର ଏବଂ ବୃଦ୍ଧ ଲିଙ୍ଗରାଜ ମଧ୍ୟରେ ଯେଉଁ ଜେଇ ଅଛନ୍ତି ସେ ସ୍ଥାନୀୟ ଏମାନଙ୍କ ମାମୁଁ। କହିବାର ଅର୍ଥ ଏହା ଯେ ଡିନାମାଇଟ୍ ବିସ୍ଫୋରଣ କରି ଜାଣିଶୁଣି ଏହି ଘାଇ ସୃଷ୍ଟି କରାଯାଇଛି। ଏହି ଡିନାମାଇଟ୍ ବିସ୍ଫୋରଣ ପଛରେ ଜେଇ ନରେନ୍ଦ୍ର ଜେନା ଏବଂ ତାଙ୍କ ଭଣଜା ତଥା ଧର୍ମଶାଳାର ବିଧାୟକ ପ୍ରଣବ ବଲ୍ଲଭ ରାୟଙ୍କ ହାତ ଥିବା ସିଧାସଳଖ ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ। ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ବର୍ଷେ ତଳେ 25 କୋଟି ଟଙ୍କା ବ୍ୟୟରେ ଏହି ନଦୀବନ୍ଧ ରାସ୍ତା ତିଆରି ହୋଇଥିଲା। ଆଉ ଥରେ ବନ୍ଧ ନିର୍ମାଣ କରି ଟଙ୍କା ହଡପ କରିବା ପାଇଁ ଡିନାମାଇଟ୍ ବିସ୍ଫୋରଣ କରି ବନ୍ଧ ଭଙ୍ଗା କରାଯାଇଛି ବୋଲି ସେ କହିଛନ୍ତି। ଏହି ବନ୍ଧ ଭାଙ୍ଗିବା ଯୋଗୁଁ 30 ଫୁଟର ଘାଇ ସୃଷ୍ଟି ହୋଇଛି, ହଜାର ହଜାର ପରିବାର ଆଜି ପାଣିରେ ଉବୁଟୁକ ହେଉଛନ୍ତି। ବିଶେଷ କରି ଧର୍ମଶାଳା ବ୍ଲକର କରିଗଣା, ପୁଟଣିଆ, କଦମପାଳ, ଉତ୍ତରପତା, ମଙ୍ଗଳପୁର, ଦେଉଦାରି ପଞ୍ଚାୟତରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବିଜେପିର ଏହି ଅଭିଯୋଗ ନେଇ ପ୍ରଣବ ବଳବନ୍ତ ରାୟ କିମ୍ବା ନରେନ୍ଦ୍ର ଜେନାଙ୍କର ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିନି। ଦେଖାଯାଉ ସରକାର ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ କ'ଣ କ'ଣ ନୂଆ ନୂଆ ଯୋଜନା ଆଣୁଛନ୍ତି। ଆଶା କରୁଛି ଧର୍ମଶାଳାର ଅଧିବାସୀମାନେ ଏ ଘଟଣାକୁ ନ ଭୁଲି ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ୍, ଜୟ ଭାରତ।